ଆଜି ମହାମାୟାଙ୍କ ମହାଷ୍ଟମୀ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କର ଆରାଧନା। ବିଧି ମୁତାବକ ମହାଅଷ୍ଟମୀରେ ମାଙ୍କୁ ବଳି ଅର୍ପଣ କରାଯାଇଛି। ଏହି ଅବସରରେ ମୃଣ୍ମୟୀ ଦେବୀଙ୍କ ନିକଟରେ ପାଣିକୋଖାରୁ ବଳି ଅର୍ପଣ କରାଯିବାର ବିଧି ରହିଛି ବୋଲି ପୂଜକମାନେ କହିଛନ୍ତି। ହେଲେ ଏଥର କରୋନା ପାଇଁ ମଣ୍ଡପରେ ନାହିଁ ଗହଳି ଚହଳି, ଜମୁନି ଭକ୍ତଙ୍କ ଭିଡ଼। ପରଦା ପଛରେ ଆବଦ୍ଧ ପରିବେଶରେ ରହି ପୂଜା ପାଉଛନ୍ତି ମା। କୋଲକାତାରେ ମଧ୍ୟ ବେଶ ଧୁମ୍ଧାମ୍ରେ ମା ଦଶଭୁଜାଙ୍କର ପୂଜାର୍ଚ୍ଚନା କରାଯାଇଛି। ନୂଆଦିଲ୍ଲୀରେ ମଧ୍ୟ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଆରାଧନା। ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଯାହା ମାନେ ସରକାରୀ ଗାଇଡ଼ଲାଇନ୍ କରିଛନ୍ତି, ସେଇ ତାଙ୍କ ଗାଇଡ଼ଲାଇନ୍ ହିସାବରେ ଯାହା ଆମକୁ ସୂଚନା ଦେଇଛନ୍ତି ତାକୁ ବଜାଇ ରଖିକି ଆମର ନୀତିକାନ୍ତି ଯାହା ଚାଲିଛି। ଏଥର ତ ଆପଣ ଜାଣିଛନ୍ତି ଯେଉଁ କୋଭିଡ୍ ନିୟମକୁ ସରକାରୀ କଟକଣାକୁ ମାନିକି ଆମେମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାନିଟାଇଜର୍ ଦେଉଛୁ ଭକ୍ତମାନଙ୍କୁ, ପ୍ଲସ୍ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛୁ, କରିକି ଆମେ ପୂଜା ରୀତିନୀତି ଅନୁସାରେ ପୂଜା କରୁଛୁ। ସକାଳ 7:50 କାମ ଆରମ୍ଭ ହୋଇଯାଇଛି। ଆଗ ସୂର୍ଯ୍ୟ ପୂଜା ହେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାର ପୂଜା ହେଲା, ଦ୍ୱାରପାଳ ପୂଜା ପରେ ଗଣେଶଙ୍କୁ ପୂଜା ଆବାହନ କରିକିରି ପୁଣି ଚାଲିଲା ଆମର ବରୁଣ ପୂଜା। ବରୁଣ ପୂଜା ପରେ ଅଷ୍ଟାଦଶ ମାତୃମଣ୍ଡଳ ପୂଜା ନବକ ସବୁ ହେଲା ପରେ କାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ସ୍ୱରୂପରେ ମହା ଦୁର୍ଗା ଦେବୀଙ୍କର ସମ୍ପୂର୍ଣ୍ଣ ପୂଜାଟି ଷୋଡ଼ଶ ଉପଚାରରେ ହେଲା। ହେଲା ପରେ ପୁଣି ଯଜ୍ଞଙ୍କର ପୂଜା ହେଲା, ଯଜ୍ଞ ନାରାୟଣଙ୍କର ଚଣ୍ଡୀ ହଣ୍ଡି କରାଯାଇଛି। ଏବେ ପୁଣି ଆଗକୁ ପୁଣି ସନ୍ଧି ପୂଜା ହେବ। ରାଜ୍ୟର ବିଭିନ୍ନ ପୀଠଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ଷୋଡ଼ଶ ପୂଜା ଉପଚାର ବିଧିରେ ମାଙ୍କର ପୂଜା ହେଉଛି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସହ ଅଷ୍ଟଶକ୍ତି ପୀଠ ଓ ସମସ୍ତ ଗୋଷାଣୀଙ୍କ ନିକଟରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଗତକାଲି ରାତିରେ ମା ବିମଳାଙ୍କ ସନ୍ଧି ପୂଜା ସହ ଛାଗବଳି ଭଳି ଗୁପ୍ତ ରୀତିନୀତି ଅନୁଷ୍ଠିତ ହୋଇଥିଲା। ଶଙ୍ଖମ ସନ୍ଦଧତି କରେ ଶ୍ରେଣୟ ନାମ ସର୍ବାଙ୍ଗ ଭୂସମୃତା ନୀଳାସ୍ମତ ବାଳିକା ଯାମସ୍ତୌ ସ୍ୱପିତେ ହରୌ କମଳ ଯୋ ହନ୍ତୁ ମଧୁ କୈଟଭମ୍। ବର୍ତ୍ତମାନ COVID-19 ଭିତରେ ଆମେ ସମସ୍ତେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରୁଛୁ। କୌଣସି ଭକ୍ତଙ୍କୁ ମନ୍ଦିର ବେଢ଼ାକୁ ଛଡ଼ାଯାଉନାହିଁ, ତା ଭିତରେ ପୂଜା ଅର୍ଚ୍ଚନର ଅଛି। ଆମର ଦେଖନ୍ତୁ ଯେଉଁଟା ରିଚୁଆଲ୍ ମାନେ ମାଆଙ୍କୁ ବରଣ କରାଯିବ, ଆମର ଅଛି ମାନେ 50 ସ୍ତ୍ରୀ ଲୋକ ମାଆଙ୍କୁ ସିନ୍ଦୁର ଲଗେଇବେ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଯେଉଁଟା ସେ ଗୋଟେ ରିଚୁଆଲ୍ ମାନେ ବିବାହିତା ସ୍ତ୍ରୀମାନେ ହିଁ ସେ କାମଟି କରିପାରିବେ, ଏବଂ ଆମର ସେକ୍ରେଟେରୀ ଯିଏ ଥିବେ ତାଙ୍କର ସ୍ତ୍ରୀ ମାଆଙ୍କୁ ବରଣ କରିବେ। ଯେମିତି ଆମର ବାହାଘର ପରେ କନ୍ୟା ବିଦାୟ ହେଲା ବେଳକୁ ଯେମିତି ଗୋଟେ ବନ୍ଦାପନା କରାଯାଏ, ସେଇଭଳି ଗୋଟେ ବନ୍ଦାପନା ମଧ୍ୟ କରାଯିବ। କୋଭିଡ୍ ଗାଇଡ଼ଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜା। କଟକ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ଼ ତ କେଉଁଠି ମାଙ୍କଠାରେ ଲାଗି ହୋଇଛି ସୁନାରୂପା ଅଳଙ୍କାର। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ସବୁଠି କରୋନା କଟକଣା ଭିତରେ ଚାଲିଛି ମାଙ୍କ ଆରାଧନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।